ସମୟର ସୁଅରେ ଆଜି ରେଣୁକା ନଦୀରେ ସ୍ରୋତ ନାହିଁ। ନାଗଦଳଙ୍କ ଭିଡ଼ ଭିତରେ ଅସ୍ତିତ୍ୱ ହରାଇଛି ରେଣୁକା। ହେଲେ ସ୍ଥାନୀୟ ବାସିନ୍ଦା କୁହନ୍ତି ରୋଚକ ପାହାଡ଼ ବଢ଼ୁଛି, ଆହୁରି ବି ବଢ଼ୁଛି ମାଙ୍କ ସ୍ଥିତି ପ୍ରସ୍ତର। ମା ଚର୍ଚ୍ଚିକା ଦେବୀ ଅଷ୍ଟଭୁଜା, ସିଏ ଖଡ଼ଗ ଖର୍ପର ଧାରିଣୀ, ସିଏ ତ୍ରିଶୂଳ ଡମ୍ବରୁ ଧାରିଣୀ, ସିଏ ସର୍ପ ଅଙ୍କୁଶ କଟାମୁଣ୍ଡ ଧାରିଣୀ। ଦେବୀ ସବୁ ଉପରେ ଆସିନା, ସବୁ ଦେବୀପୀଠ ପରି ଚର୍ଚ୍ଚିକା ପୀଠରେ ମଧ୍ୟ ପାର୍ଶ୍ୱଦେବତାମାନେ ପୂଜା ପାଆନ୍ତି। ଏଠାରେ ମଧ୍ୟ ପଞ୍ଚମହାଦେବ ଓ ଶ୍ରୀମଙ୍ଗଳା ପୂଜା ପାଆନ୍ତି। ପରେ ପରେ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାପନା କରାଯାଇଛି। ଦେବୀଙ୍କ ସମ୍ମୁଖ ଭାଗରେ ଏବଂ ତାହାଠାରୁ ଅଳ୍ପ ନିମ୍ନରେ ଉପର ତଳ ହୋଇ କାଠରେ ତିଆରି ଦୁଇ ଗୋଟି ମଣ୍ଡପ ରହିଛି। ପ୍ରଥମ ମଣ୍ଡପକୁ ଶୂନ୍ୟବାହିନୀ ମଣ୍ଡପ କୁହାଯାଏ। ବାଙ୍କୀର ରାଜା ଶ୍ରୀ ପୀତାମ୍ବର ଶ୍ରୀଚନ୍ଦନଙ୍କ ରାଜତ୍ୱ କାଳରେ ଏହି ମଣ୍ଡପ ଦୁଇଟି ନିର୍ମିତ ହୋଇଥିଲା। ଏଭଳି ସୂକ୍ଷ୍ମ କାଠ କାରୁକାର୍ଯ୍ୟ ମଣ୍ଡିତ ମଣ୍ଡପ ବୋଧହୁଏ ଓଡ଼ିଶାରେ ଆଉ କେଉଁଠାରେ ଦେଖିବାକୁ ମିଳେନି। ସମୟର ଅନ୍ତରରେ ଏବେ କାଠ ମଣ୍ଡପ ଦୁଇଟିର ମରାମତି ହେବାର ସମୟ। ସମୟର ସୁଅରେ ଆଜି ରେଣୁକା ନଦୀରେ ସ୍ରୋତ ନାହିଁ। ନାଗଦଳଙ୍କ ଭିଡ଼ ଭିତରେ ଅସ୍ତିତ୍ୱ ହରାଇଛି ରେଣୁକା। ହେଲେ ସ୍ଥାନୀୟ ବାସିନ୍ଦା କୁହନ୍ତି ରୋଚକ ପାହାଡ଼ ବଢ଼ୁଛି, ଆହୁରି ବି ବଢ଼ୁଛି ମାଙ୍କ ସ୍ଥିତି ପ୍ରସ୍ତର। ମା ଚର୍ଚ୍ଚିକା ଦେବୀ ଅଷ୍ଟଭୁଜା, ସିଏ ଖଡ଼ଗ ଖର୍ପର ଧାରିଣୀ, ସିଏ ତ୍ରିଶୂଳ ଡମ୍ବରୁ ଧାରିଣୀ, ସିଏ ସର୍ପ ଅଙ୍କୁଶ କଟାମୁଣ୍ଡ ଧାରିଣୀ। ଦେବୀ ସବୁ ଉପରେ ଆସିନା, ସବୁ ଦେବୀପୀଠ ପରି ଚର୍ଚ୍ଚିକା ପୀଠରେ ମଧ୍ୟ ପାର୍ଶ୍ୱଦେବତାମାନେ ପୂଜା ପାଆନ୍ତି। ଏଠାରେ ମଧ୍ୟ ପଞ୍ଚମହାଦେବ ଓ ଶ୍ରୀମଙ୍ଗଳା ପୂଜା ପାଆନ୍ତି। ପରେ ପରେ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାପନା କରାଯାଇଛି। ଦେବୀଙ୍କ ସମ୍ମୁଖ ଭାଗରେ ଏବଂ ତାହାଠାରୁ ଅଳ୍ପ ନିମ୍ନରେ ଉପର ତଳ ହୋଇ କାଠରେ ତିଆରି ଦୁଇ ଗୋଟି ମଣ୍ଡପ ରହିଛି। ପ୍ରଥମ ମଣ୍ଡପକୁ ଶୂନ୍ୟବାହିନୀ ମଣ୍ଡପ କୁହାଯାଏ। ବାଙ୍କୀର ରାଜା ଶ୍ରୀ ପୀତାମ୍ବର ଶ୍ରୀଚନ୍ଦନଙ୍କ ରାଜତ୍ୱ କାଳରେ ଏହି ମଣ୍ଡପ ଦୁଇଟି ନିର୍ମିତ ହୋଇଥିଲା। ଏଭଳି ସୂକ୍ଷ୍ମ କାଠ କାରୁକାର୍ଯ୍ୟ ମଣ୍ଡିତ ମଣ୍ଡପ ବୋଧହୁଏ ଓଡ଼ିଶାରେ ଆଉ କେଉଁଠାରେ ଦେଖିବାକୁ ମିଳେନି। ସମୟର ଅନ୍ତରରେ ଏବେ କାଠମଣ୍ଡପ ଦୁଇଟିର ମରାମତି ହେବାର ସମୟ।